କୋଡ଼ିଏ 20 ଜଣ ନେବେ? ନାଇଁ କ'ଣ ଛୋଟ ପାଣି ପଡ଼ିବେ? ଓହୋ, ରାତି ହେଲେ ଉଠା ହେବ ନାଇଁ ସାଙ୍ଗମାନେ? ବର୍ତ୍ତମାନ ଯେଉଁ ହଳଦୀ ଫଳ ଯେଉଁ ଠାକୁରଙ୍କୁ ସଜା ହେଇଥିଲା, ମା ଆଉ ପୁଅଙ୍କୁ ଯେଉଁ ସଜା ହେଇଥିଲା ସେ ଯେଉଁ କଢ଼ା ହେଉଛି, ଆଉ ପାଣି ପାଣିରେ ବିସର୍ଜନ କରାହେବ, ପାଣିରେ ବିସର୍ଜନ କରାହେବ। ଆଉ ଯେଉଁ ଏଇଟା ଦେଖୁଛନ୍ତି ଏଇଟା ଆମର ଏଇଟା ହେଲା ବଣସାରୁ, ଆଉ ଏଇଟା ଖୁଡ଼ି କ'ଣ ଏଇଟା ହଁ ବଜରଙ୍ଗୁଳି ବଣସାରୁ, ଏଇଥିରେ ସମସ୍ତଙ୍କୁ ମାନେ ଚାବକୁଳିଆ ମାଡ଼ ହେବ 7 ଲକ୍ଷ। ବର୍ତ୍ତମାନ ମୁଁ ଚିଣ୍ଟୁ ଷ୍ଟାର୍ଟ କରୁଛି ଫାର୍ଷ୍ଟ, 1, 2, 3, 4, 5, 6, 7। ତାପରେ ବର୍ତ୍ତମାନ ମୁଁ ମୋତେ ଲାଷ୍ଟ ମାରିବ ସନ୍ ମିଶିକି। ବର୍ତ୍ତମାନ ବୁଟୁନକୁ ହେବ 1, 2, 3, 4 ଖାଇଛି 4, 5, 6, 7। ଆସି ଜଣେ ବାଡ଼ି ବାଡ଼ି ଚାରିଥର ନିହାତି ଦରକାର, ତିନି ଥର ଯିବା କହ ହେଇନି ମୁଁ ମାରିବି, ମୁଁ ଏବେ ଧରିଲ ସେମିତିକି ମାଆକୁ ଗୋଟେ ଛାତ ଚାପ ଉପାର ଦିଆ ହବ ବର୍ତ୍ତମାନ ଆସିଗଲେ ଆମ ଘରୁ କୁଣିଆ ଆସୁଛନ୍ତି 7 ଥର 7 ଥର 2, 4, 5, 6, 7 ଗୋଟା ବି ମା ଅନେକ ଗୋଡ଼ ଫୋଡ଼ ପକେଇକି ଠାକୁର ନିଜେ ବେକାର ବିନ୍ଧି, ତୁ ବେକାର ବିନ୍ଧି ହଁ ମଜା। 1, 2, 3, 4, 5, 6, 7 ତମେ ଦୁଇ ଜଣ ତମେ ଏକାଥରେ ମିଶିକି ହେଲା ତମ ଜଣଙ୍କର ଆଉ ନାଇଁ ଅଶୁଆ। ହଉ ବର୍ତ୍ତମାନ ଯିବା କୁଆଡ଼େ, 1, 2, 3, 4, 5, 6, 7 1, 2, 3, 4, 5, 6, 7 1, 2, 3, 4, 5, 6, 7 ସେ ନାହାନ୍ତି ଏଠି ଆଉ କମିକ ପାରିବା କମିକ ପାରିବା 1, 2, 3 ସାଙ୍ଗମାନେ କ'ଣ ଖାଇଗଲା, ସାଙ୍ଗମାନେ କ'ଣ ଖାଇଗଲା କ'ଣ ସିଙ୍ଗଡ଼ା ଖାଲି ଖାଇଗଲାଣି ଏକୁଟିଆ, କାହାକୁ ଦବାର ନାହିଁ ଆମେ ଆମେ ଏଇ ତାକୁ ଖୁଆଇଦେଲା, ଏଠି ଚିଣ୍ଟୁକୁ ଖୁଆଇଦେଲା ମତେ ନାହିଁ। ଏ ତୁ ହେ ନନ୍ନାଚା ଆଉ ଶିଖାଇଲେଣି ନା 1 ମାନେ ସିଙ୍ଗଡ଼ାକୁ ଚକଡ଼ା ଚକୁଡ଼ି କରି ମାନେ ଗୋଟେ ହାଉ ହାଉ କରି ହାଉ ହାଉ କରି ଖାଇଯାଉଛନ୍ତି, ଗୋଟେ ଜଣେ ମୟସୀ ମହିଳା ଆମର ହାଉ ହାଉ କରି ଖାଇଯାଉଛନ୍ତି। ଖାଅ ଖାଆନ୍ତୁ ଖାଇ ଯାଆନ୍ତୁ ଆପଣ, ଆରେ ଖାଇଲା ବାଲା ହେଇଛି ଯଦି ଯାଆନ୍ତୁ ଖାଇ ଯାରେ ହଁ ଅରୁଆ।
ତୁ ତମା ମୋର କୁଣ୍ଡେଇ କାଣ୍ଡେଇ ହେଲାଣି ମା ମା ମାନେ ବାଡ଼ାନ୍ତି ତ ମୁଁ ତ ବାଡ଼େଇଲି ସମସ୍ତିଙ୍କି ମତେ ତ ବାଡ଼େଇଛ ତମେ ମିଶିକି ସାଙ୍ଗମାନେ ମାନେ ସନ୍ଧ୍ୟାବେଳୁ ଖାଇଲେଣି ରାତି ଆସି 9 ବାଜିଲାଣି ସେ ଖାଇଛନ୍ତି ତୁ ଇଏ ସପୋର୍ଟ କରୁଛୁ ତାକୁ ଆଉ ଚିଣ୍ଟୁ ବି ସପୋର୍ଟ କରୁଛି ଆଉ କ'ଣ ଦୀପଦ କହ ଟିକେ ସମସ୍ତିଙ୍କି ଏତେ ଦିନ ପରେ ଆସିଛନ୍ତି ଆପଣଙ୍କର ବଡ଼ ନଣନ୍ଦ କ'ଣ ଟିକେ କୁହନ୍ତୁ ଦୀପଦ କେତେ ବହୁତ ଦିନ ପରେ ଆସିଛନ୍ତି ମାଆ ମନ ବି ଖୁସି ସମସ୍ତେ ଖୁସି ବାବା ସିଏ ଅଲରେଡ଼ି ହଁ ବୁଲିବାକୁ ଯାଇଥିଲେ ବୁଲିକି ଯାଇଥିଲେ ବୁଲିବା ପାଇଁ ଆମ ଏଠି ସାନ ଘୋଡ଼ା ଘୋଡ଼ି ଯାଇଥିଲେ ବୁଲାବୁଲି କରି ଆସିଲେ ଆଉ ଏମିତି କଥା ସବୁ ଦୀର୍ଘ 2 ଘଣ୍ଟା ହେଲାଣି ଗୋଟେ ପିଲାର ଖାଇବା ଶୁଣି ଲାଷ୍ଟକୁ ଥାଳି ଚାଟିବ ଲାଷ୍ଟକୁ ଭଗବାନ ପ୍ଲେଟ୍ ବି ଚାଟିଦେବ ସବୁ ଆଉ ବତାଇ ସବୁ କଥା ଏଇ ପ୍ଲେଟ୍ ଦେଖନ୍ତୁ ଯୋଗାଡ଼ି ହେଲା ଇଏ ଆମର ବୁଟୁ ଜାଣି ସବୁ କେମିତି କ'ଣ ବାଉଁଶ ଭିତରେ ପୋଡ଼ି କ'ଣ ଭୋଜି ଭାତ ହବ ନା ନାଇଁ ନା ମୁଁ ରାତି ଅଧରେ ରାଗିକି ଭୁବନେଶ୍ୱର ପଳେଇବି ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ଦାବି ଦେଇକି ଆଇଛି କୁକୁଡ଼ା ଦୁଇଟା ଆଉ ଗୋଟେ ଆଉ ବିକ୍ରି ସିନେ ଆଉ ଆରେ ତତେ ଦେଲେନି ତତେ ଦେଇନାହାନ୍ତି ଆମର ଏପଟେ ଚିକେନ୍ କବାବ ହେଇଛି କବାବ ଚିକେନ୍ କବାବ ଆଜି ଆଜି ଗୋଟେ ଦିନ ତ ଆଇଁଷ ହେଉଛୁ ଛେ ଖୁଦୁରୁକୁଣ୍ଡା ଆଜି ଖୁଦୁରୁକୁଣ୍ଡା ଆଇଁଷ କ'ଣ ଖୁଦୁରୁକୁଣ୍ଡ ସରିବ ବୁଦ୍ଧି ହିସାବ ସରିବ ଲାଷ୍ଟ ଆର ଭାଇ 10 ଫୁଲ ସବୁ ତୋଳିଦେବା ନହେଲେ